ଜୟ ଜଗନ୍ନାଥ, ଜୟ ମା ସମଲେଇ। ନମସ୍କାର ବନ୍ଧୁଗଣ, ଆଜି ଏହି ଭିଡ଼ିଓରେ ଜାଣିବା ମେଷ ରାଶିମାନଙ୍କର ବ୍ୟକ୍ତି ବିଶେଷ ପାଇଁ 2024 ମସିହା ନଭେମ୍ବର ମାସର ମାସିକ ରାଶିଫଳ ବିଷୟରେ। ମାସିକ ରାଶିଫଳ ଗ୍ରହମାନଙ୍କର ସ୍ଥିତି ଓ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ବନ୍ଧୁଗଣ, ଆମେ ଆଜି 2024 ମସିହା ନଭେମ୍ବର ମାସର ଗ୍ରହମାନଙ୍କର ସ୍ଥିତି ମେଷ ରାଶିମାନଙ୍କର କିପରି ଫଳପ୍ରଦ କରିବ, ଆପଣମାନଙ୍କର ଶିକ୍ଷା କ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ପ୍ରେମ କ୍ଷେତ୍ର, ଆର୍ଥିକ କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର କିପରି ରହିବ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଓ ଏହାର ପ୍ରତିକାର କ'ଣ ତାହା ଆମେ ଜାଣିବା। ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ କରିଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଜାଣିବା 2024 ମସିହା ନଭେମ୍ବର ମାସର ମେଷ ରାଶିମାନଙ୍କ ବିଷୟରେ। 2023 ବର୍ଷ ତୁଳନାରେ 2024 ବର୍ଷ ମେଷ ରାଶି ଲୋକଙ୍କ ପାଇଁ ଅନୁକୂଳ ହେବ, କାରଣ ଏହି ସମୟ ମଧ୍ୟରେ ଶନି ଏବଂ ବୃହସ୍ପତି ଆପଣଙ୍କ ରାଶିରେ ଏକ ଭଲ ସ୍ଥିତିରେ ରହିବେ। ମେ 2024ରୁ ଯେତେବେଳେ ଶନିଦେବ ଆପଣଙ୍କର ଏକାଦଶ ଘରେ ବସିବେ, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ଉପସ୍ଥିତ ରହିବେ। ଏହି ବର୍ଷ ରାହୁ ଆପଣଙ୍କର ଦ୍ୱାଦଶ ଘରେ ଏବଂ କେତୁ ଆପଣଙ୍କର ଷଷ୍ଠ ଘରେ ଅବସ୍ଥିତ ରହିବେ। ଏହି ବର୍ଷ ପାଇଁ ଗ୍ରହମାନଙ୍କର ସ୍ଥିତି ଭଲ ହେବ ବୋଲି କୁହାଯାଇପାରେ। ଏହି ବର୍ଷ ମଧ୍ୟରେ ଦ୍ୱାଦଶ ଘରେ ରାହୁଙ୍କ ସ୍ଥିତି ଆପଣଙ୍କୁ ଆର୍ଥିକ ଲାଭ ଦେଇପାରେ, କାରଣ ରାହୁ ମୀନ ରାଶିରେ ବସିଥିବେ, ଯାହାଙ୍କର ପ୍ରଭୁ ବୃହସ୍ପତି ହେବେ। ମେ 2024 ପରେ ଏହା ଭଲ ସ୍ଥିତିରେ ରହିବେ। ଏପ୍ରିଲ 2024 ପୂର୍ବରୁ ବୃହସ୍ପତି ନବମ ଏବଂ ଦ୍ୱାଦଶ ଘରର ପ୍ରଭୁ ଭାବରେ ଆପଣଙ୍କର ପ୍ରଥମ ଘରେ ରହିବେ। ଫଳସ୍ୱରୂପ ଏହି ବ୍ୟକ୍ତିଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। ଅପରପକ୍ଷେ ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ ଏବଂ ଆପଣ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରୁଥିବାର ଦେଖାଯିବେ। ତଥାପି ଦ୍ୱାଦଶ ଘରେ ରାହୁଙ୍କ ଉପସ୍ଥିତି ଆପଣଙ୍କୁ ଏହି ମାସରେ ବେଟିଂ ଏବଂ ଅନ୍ୟାନ୍ୟ ଉତ୍ସରୁ ଟଙ୍କା ରୋଜଗାର କରାଇପାରେ। କିନ୍ତୁ ଏକ ସମ୍ଭାବନା ଅଛି ଯେ ଆପଣ ଏହି ମାସରେ ଯାହା ଆର୍ଥିକ ଲାଭ ପାଇବେ, ତାହା ଆପଣଙ୍କୁ ସନ୍ତୁଷ୍ଟ କରିନପାରେ। ଅନ୍ୟପଟେ ଆପଣଙ୍କର ଷଷ୍ଠ ଘରେ ବସିଥିବା କେତୁ ଆପଣଙ୍କୁ ପୈତୃକ ସମ୍ପତ୍ତି ଇତ୍ୟାଦିରୁ ଟଙ୍କା ରୋଜଗାର କରାଇପାରେ। ଏହା ବ୍ୟତୀତ ଆପଣଙ୍କ ପ୍ରୟାସରେ ସଫଳ ଆଣିବାରେ ମଧ୍ୟ ସାହାଯ୍ୟ କରିବ। ଏହି ମାସ 15 ନଭେମ୍ବର 2024 ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଘରେ ପ୍ରଭୁ ସୂର୍ଯ୍ୟ ଏକ ଦୁର୍ବଳ ଅବସ୍ଥାରେ ରହିବେ ଏବଂ ଏପରି ପରିସ୍ଥିତିରେ ଏହାର ପ୍ରଭାବ ହ୍ରାସ ପାଇପାରେ। ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ହେତୁ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏକ ସମ୍ଭାବନା ଅଛି ଯେ ଏହି ଲୋକମାନଙ୍କୁ ସେମାନଙ୍କର ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିପାରେ। ଶନି କୁମ୍ଭ ରାଶିର ଏକାଦଶ ଘରେ ଦଶମ ଏବଂ ଏକାଦଶ ଘରର ପ୍ରଭୁ ଭାବରେ ରହିବେ। ତଥାପି ଏକାଦଶ ଘରେ ଶନି ମହାରାଜାଙ୍କ ଉପସ୍ଥିତି ଯଥେଷ୍ଟ ଭଲ ବୋଲି ବିବେଚନା କରାଯିବ, କାରଣ ଏହା ଆପଣଙ୍କୁ ସୁବିଧା ଯୋଗାଇବ, ଯାହାକୁ ଆପଣ ଧୀରେ ଧୀରେ ପାଇବେ। ବୃହସ୍ପତି ରାଶିଫଳର ଦ୍ୱିତୀୟ ଘରେ ଅବସ୍ଥିତ ଥିବା ହେତୁ ଆପଣ ଏହି ମାସରେ ଭଲ ପରିମାଣର ଟଙ୍କା ପାଇବେ। ନଭେମ୍ବର ମାସିକ ରାଶିଫଳ 2024 ଅନୁଯାୟୀ ମେଷ ରାଶିର ପ୍ରଭୁ ଭାବରେ ମଙ୍ଗଳ ପ୍ରତ୍ୟକ୍ଷ ପର୍ଯ୍ୟାୟରେ ଉପସ୍ଥିତ ରହିବେ, ଯାହା ଆପଣଙ୍କୁ ଜୀବନର ବିଭିନ୍ନ କ୍ଷେତ୍ରରେ ସଫଳତା ଏବଂ ସନ୍ତୋଷ ପ୍ରଦାନ କରିବ। ଯଦି ଆପଣ କାହାକୁ ଭଲ ପାଆନ୍ତି, ଆପଣଙ୍କ ସାଥୀ ସହିତ ସମ୍ପର୍କ ଦୃଢ଼ ହେବ। ଆହୁରି ମଧ୍ୟ ଏହି ଲୋକମାନେ ଭାଇ ଭଉଣୀଙ୍କ ସହିତ ଭଲ ସମ୍ପର୍କ ବଜାୟ ରଖିବାକୁ ସକ୍ଷମ ହେବେ। ଆର୍ଥିକ ଲାଭ, କ୍ୟାରିୟରରେ ଅଗ୍ରଗତି ଏବଂ ସମ୍ପର୍କରେ ପ୍ରେମ ଇତ୍ୟାଦି କ୍ଷେତ୍ରରେ ଆପଣ ସଫଳତା ପାଇପାରିବେ। ସୂର୍ଯ୍ୟ ଭଗବାନ ଆପଣଙ୍କର ପଞ୍ଚମ ଘରର ପ୍ରଭୁ ଏବଂ 15 ନଭେମ୍ବର 2024 ପୂର୍ବରୁ ଆପଣଙ୍କର ସପ୍ତମ ଘରେ ବସିବେ। ଏଭଳି ପରିସ୍ଥିତିରେ ଆପଣଙ୍କର ଧନରେ ହ୍ରାସ ଦେଖାଦେଇପାରେ। ଆହୁରି ମଧ୍ୟ ଏହା ଜୀବନର ଅନ୍ୟ କ୍ଷେତ୍ରରେ କ୍ୟାରିୟର, ଅର୍ଥ ଏବଂ ସମ୍ପର୍କ ଇତ୍ୟାଦିର ବୁଝାମଣା ଅଭାବ ଆଣିପାରେ। 15 ନଭେମ୍ବର 2024 ପର୍ଯ୍ୟନ୍ତ ସୂର୍ଯ୍ୟ ଦୁର୍ବଳ ଅବସ୍ଥାରେ ରହିବେ ଏବଂ ଏହାପରେ ଏହା ଆପଣଙ୍କର ଅଷ୍ଟମ ଘରେ ପ୍ରବେଶ କରିବେ। ଫଳସ୍ୱରୂପ, ଅଷ୍ଟମ ଘରେ ସୂର୍ଯ୍ୟଙ୍କ ଗୋଚର ହେତୁ ଆପଣଙ୍କ କ୍ୟାରିୟର ଏବଂ ସମ୍ପର୍କରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଦୁର୍ବଳ ରହିବାର ସମ୍ଭାବନା ରହିଛି ଏବଂ ଏପରି ପରିସ୍ଥିତିରେ ଏହି ଲୋକମାନେ ପିଠି ଯନ୍ତ୍ରଣା ଏବଂ ହଜମ ସମ୍ବନ୍ଧୀୟ ରୋଗ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ଏହାର ପ୍ରତିକାର ପାଇଁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ।